ନମସ୍କାର, ଆପଣମାନେ ଯେଉଁ ପିଜି ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଥିଲେ କମନ୍ ପିଜି ଏଣ୍ଟ୍ରାନ୍ସ ସିପିଇଟିରେ, ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇବି କେମିତି କେବେ ଆସିବ ଆଉ ଆପଣମାନେ କେମିତି ଭାବରେ ଆପଣ ଆଡ଼ମିସନ୍ ନେବେ, ଠିକ୍ ଅଛି, କ'ଣ କରିବେ ମୁଁ ଡିଟେଲ୍ସ ଦେଖିଦେଉଛି ଏବଂ ତା'ର SOP କେବେ ଆସୁଛି କ'ଣ ନାହିଁ, ଠିକ୍ ଅଛି। ତେବେ ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଆପଣମାନେ ସାମ୍ସ ଓଡ଼ିଶା ପରେ ପୋଷ୍ଟ ଗ୍ରାଜୁଏସନ୍ କ୍ଲିକ୍ କଲେ, ପୋଷ୍ଟ ଗ୍ରାଜୁଏସନ୍ କ୍ଲିକ୍ କଲା ପରେ, ଠିକ୍ ଅଛି, ଏଇଭଳିଆ ପେଜ୍ଟି ଆପଣ ଆସିଯାଉଛି, ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କୁ ଦେଖିଥିଲି ଆପଣଙ୍କର ଷ୍ଟେଟ୍ ୱାଇଜ୍ ପ୍ରୋଭିଜନ୍ ମେରିଟ୍ ଲିଷ୍ଟ ଆପଣଙ୍କୁ ଅଲରେଡ଼ି କହିସାରିଛି, ଓକେ। ଏବଂ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ର ସବୁବେଳେ କ'ଣ କରୁଥିବେ ସେଥିରେ ଟିକିଏ ଲଗ୍ଇନ୍ କରି ଦେଖୁଥିବେ କ'ଣ କେମିତି ଅପଡ଼େଟ୍ ଆସିବ, ଓକେ। ତେବେ ଦେଖନ୍ତୁ, ଏଇଠି ଉପରେ ଯେଉଁ ଏଇଠି ଲକ୍ଷ୍ୟ କରନ୍ତୁ, ଓକେ, ଏଠି କ'ଣ ଆସୁଛି ଦେଖନ୍ତୁ, ଡିଟେଲ୍ସ ସେଇଟା ଅଫିସିଆଲି ଅଲରେଡ଼ି ସେମାନେ ଅପଡ଼େଟ୍ କରିଛନ୍ତି। ଡିଟେଲ୍ସ ଆମେ ପଢ଼ିଦେବା, କ'ଣ ଆସିଛି, ଆଟେନସନ୍ ଅଲ୍ ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟିଜ୍ ଆଣ୍ଡ କଲେଜ ପାର୍ଟିସିପେଟିଂ ଇନ୍ CPT, HE ଡିପାର୍ଟମେଣ୍ଟ ୱିଲ୍ ଇସ୍ୟୁ SOP ଅନ୍ PG ଆଡ଼ମିସନ୍ 2020 ୱିଦିନ୍ 2 ଡେଜ୍, ଆଫ୍ଟର ଦ୍ୟାଟ୍ ଷ୍ଟାର୍ଟ ଦି ପ୍ରୋସେସ୍ HR SOP। ତା ମାନେ କହିବାର ହେଉଛି, ଯେତେ ବି ଆପଣଙ୍କର ୟୁନିଭର୍ସିଟି ଅଛି ବା କଲେଜ ଯେଉଁମାନେ ଏଇ ଆମର CPET ଭାଗ ନେଇଛନ୍ତି, ଓକେ, HE ଡିପାର୍ଟମେଣ୍ଟ କ'ଣ କରିବ, ଗୋଟେ SOP ଜାରି କରିବ 2 ଦିନ ପରେ, ଓକେ। ଏବଂ SOP ଜାରି ହେଲା ପରେ ନେକ୍ସଟ ପ୍ରୋସେସ୍ କ'ଣ, ଆମେ SOP ହିସାବରେ ଆମକୁ କରିବା ପାଇଁ ହେବ, ଓକେ। ଏବଂ ସବୁ ଯେଉଁମାନେ ୟୁନିଭର୍ସିଟି କଲେଜ ରହିଛନ୍ତି, ଠିକ୍ ଅଛି, ସେମାନେ ମଧ୍ୟ ସେମାନଙ୍କର ମେରିଟ୍ ଲିଷ୍ଟ ମଧ୍ୟ ବାହାର କରିବେ, ଓକେ। ଦେନ୍ ଆମେ SOP ହିସାବରେ ପ୍ରୋଗ୍ରେସ୍ କରିବା, ଠିକ୍ ଅଛି, ଓକେ। ଆମ ସହିତ ଏଭଳି ଭାବରେ ଯୋଡ଼ି ରହିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତେବେ ନେକ୍ସଟ ଅପଡ଼େଟ୍ ଆପଣ ତା ଫଳରେ ଇମିଡ଼ିଏଟ୍ ଆପଣ ପାଇପାରିବେ, ଓକେ। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ, ନମସ୍କାର।